କଟକ ଏ ସିନେମାଟାର ଏଣ୍ଡରେ କ'ଣ ହେଲା, କଟକ ସିନେମାଟାର ପାର୍ଟ ଟୁ ଆସିବ କି ନାହିଁ, କଟକକୁ ନେଇକି ମୁଁ ବହୁତ କିଛି ଡିଟେଲ୍ସରେ ରିଭ୍ୟୁ କରିମି। ୟା ପୂର୍ବରୁ ମୁଁ କରିଥିଲି ରାମ ସିନେମାଟାର ଡିଟେଲ୍ସରେ ରିଭ୍ୟୁ, ଦେଖିପାରନ୍ତି ଆପଣମାନେ ମୋ ଚ୍ୟାନେଲରେ ହେଉଛି। ତ ଆଜି ଆମେ କଥା ହେବା କଟକ ସିନେମାଟା ବୋଲି ଏକ୍ସପ୍ଲେନ୍ ଭିଡ଼ିଓ କରିବା। ତ ମୁଁ କହିଦେଉଛି ସ୍ପଏଲର ଆଲର୍ଟ, ଯେଉଁମାନେ ଦେଖିନାହାନ୍ତି କଟକ ସିନେମାଟା ସେମାନେ ଏ ଭିଡ଼ିଓ ଦେଖିବେନି ପ୍ଲିଜ୍, ହାମ୍ବେ ରିକ୍ୱେଷ୍ଟ। ଯେଉଁମାନେ ଦେଖିସାରିଛନ୍ତି ତାମାନେ ଅଲରେଡ଼ି ଦେଖିବେ, ଆଉ ଯେଉଁମାନେ ଦେଖିନାହିଁ କଟକ ସିନେମା ତାମାନେ ଏଇ ଭିଡ଼ିଓଟା ଦେଖିନେ କିଛି ବୁଝିପାରିବନି। ତ ଫାର୍ଷ୍ଟ ଅଫ୍ ଅଲ୍ ଯାଇକି ଦେଖନ୍ତୁ ନିୟରେଷ୍ଟ ଥିଏଟରରେ କଟକ। ତ ଆଜି ଆମେ ରିଭ୍ୟୁ କରିବା, ସରି ଏକ୍ସପ୍ଲେନ୍ କରିବା କଟକ ସିନେମାଟା, ଆଣ୍ଡ ଆମେ ଭିଡ଼ିଓରେ ଲାଷ୍ଟରେ ଯାଞ୍ଚ କରିବା ଯେ କଟକ ସିନେମାଟା ପାର୍ଟ ଟୁ ଆସିବ କି ନାହିଁ, ଆଉ ଯଦି ଆସେ ପାର୍ଟ ଟୁ ସେଟା ହିରୋ କିଏ ହେବ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଏ ଦିୱାଲୀରେ ମାନେ କାଳୀ ପୂଜାରେ ମୋର ଚ୍ୟାନେଲରେ ଗୋଟେ ସିନେମା ଆସିବାକୁ ଯାଉଛି, ସର୍ଟ ଫିଲ୍ମ, ଯାହା ନାଁ ହେଉଛି କଲଗେଟ। ଦେଖିପାରୁଛନ୍ତି ତାର ଅଫିସିଆଲି ପୋଷ୍ଟର କେମିତି କାହିଛି, ଅବଶ୍ୟ କମେଣ୍ଟ କରି କହିବେ। ତ ଆସୁଛି ମୋର ଜିରୋ ବଜେଟ୍ ସର୍ଟ ଫିଲ୍ମ, ଟିକେ ଦେଖିକି କହିବେ କେମିତିକା ଲାଗିଛି। ଫେରିବା କଟକରେ, ଦେଖନ୍ତୁ କଟକ ଗୋଟେ ଜବରଦସ୍ତ ଗୋଟେ ଗ୍ୟାଙ୍ଗ ୱେଷ୍ଟ ଗୋଟେ ସିନେମା। ତାର ମୋତେ ଟିଜର ଟ୍ରେଲର ଗୀତ ମୋତେ ବହୁତ ହି ଭଲ ଲାଗିଥିଲା। ବେସିକାଲି ତାର ଯେଉଁ ସିନେମାଟୋଗ୍ରାଫି ଡିଓପି ତାର ଯେ କରୁଛନ୍ତି ତାକୁ ହ୍ୟାଟ୍ସ ଅଫ୍। କଟକ ସିନେମାର ଏଭ୍ରି ଏଭ୍ରି କାଷ୍ଟ, ଏଭ୍ରି ଏଜ୍ ଏଣ୍ଡ ଅଦର କ୍ରିଉ ଆଣ୍ଡ ମେମ୍ବର ସବୁମାନେ ଭଲ କାମ କରିଛନ୍ତି। କଟକ ସିନେମାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଠାରୁ ଶୁରୁ କରିକି ଷ୍ଟାର୍ଟ କରିକି ତାର ଆକ୍ଟିଂ ଲେଭେଲ ସବୁ କିନ୍ତୁ ଠିକ୍ଠାକ୍ ଥିଲା। ଏବେ ଆପଣ ବୁଝିପାରିବେ ଯେ କଟକ ସିନେମାଟା ଷ୍ଟୋରିଟା କ'ଣ ଥିଲା, ଆପଣ ନିଜେ ଜାଣିଛନ୍ତି ଯେ ଗୋଟେ ଗ୍ୟାଙ୍ଗ ୱେଷ୍ଟ ସେଠି କେମିତି ଭାବରେ ଆମର ସିଦ୍ଧାନ୍ତ ଭାଇ ପଶିଲେ। ସେଠି ସିଦ୍ଧାନ୍ତ ଭାଇ ପଶିବା ପରେ ସିଦ୍ଧାନ୍ତ ଭାଇ ବି ଗୋଟେ ଟାଇମ୍ ଭାବିଥିଲେ ଯେ ନା ମୁଁ ଏକା ସବୁ ବନ୍ଦ କରିଦେବି, ବଟ୍ ତା ପୂର୍ବରୁ ତାର ସ୍ତ୍ରୀକୁ ମାନେ ତାର ୱାଇଫ୍କୁ କେ ହତ୍ୟା କରିଦିଏ, ଖୁନ କରିଦିଏ, ଦେନ୍ ତାପରେ ଏମିତିକା ବହୁତ କିଛି ହୁଏ। ଓକେ, ତ ଫାଇନାଲି ମାନେ ଏଠି ଏମିତିକା ଆମର ଷ୍ଟୋରିଟାକୁ ଏଠି ଏଣ୍ଡ କରାଗଲା ଯେ ଦେଖନ୍ତୁ ଦେବାଶିଷ ସାରଟି ଅଛନ୍ତି କଟକର ମେନ୍, ଯିଏ ଗୋଟେ କୁହାଯାଏ ଗୋଟେ ହିରୋ ଆକ୍ଚୁଆଲି, କାହିଁକିନା ସିଦ୍ଧାନ୍ତ ଭାଇ ମରିଯାଉ ପରେ କିନ୍ତୁ ସେଇ କିନ୍ତୁ ସବୁ କିଛି କାମ କରେ। ତାହାପରେ ପୋଲିସ କିନ୍ତୁ ତାକୁ ରଖେଇକି ଗାନ୍ ପଏଣ୍ଟରେ ରଖେଇକି ବା ତାକୁ ଇଏ କରିକି କିନ୍ତୁ ସବୁ କିଛି ମାନେ ଏଣ୍ଡ କରିଦିଏ। ତାହାପରେ ଜାଣିବାକୁ ପଡ଼ିଛି ଆହୁରି ବି ଗୋଟେ ଏଠି ଗୋଟେ ମେନ୍ ଲୋକ ଅଛି, ଯିଏକିନା ସେ କିନ୍ତୁ ବାହାରେ ରହେ, ସେ କିନ୍ତୁ କଟକକୁ ଆସିବ। ଆଉ ଏଠି ପୋଲିସ ବି ଆପଣଙ୍କ ଅଡିଏନ୍ସ ମାନଙ୍କୁ କହିଦିଏ ଲାଷ୍ଟରେ ଏଣ୍ଡରେ, ଜାଣିଛନ୍ତି ଆପଣ ଜଣେ ଦେଖିଛନ୍ତି ଅବଶ୍ୟ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି। ସେଠି ପୋଲିସ ବି କିନ୍ତୁ କହିଦିଏ ଯେ କଟକକୁ ନୂଆ ଯିଏ ଆସିବ ସେଇ କିନ୍ତୁ କଟକରେ ରାଜ କରିବ, ତ ସେ କିଏ ଆପଣଙ୍କ ସ୍କ୍ରିନ୍ର କାଲିକି ବି ଫଟୋ ଆସିନି। ତ ୟା ମାନେ ଡିରେକ୍ଟର ହିରୋ ଦେଖିଛନ୍ତି ଯେ ଦେ କଟକ ଏ ସିନେମାଟା ପାର୍ଟ ଟୁ ଆସିବ ହିଁ ଆସିବ, ଏଇଟା ପୁରା 100% ଗ୍ୟାରେଣ୍ଟି ଆସିବ। ବଟ୍ କେବେ ଆସିବ ତାର ଏଖନ ବି ଏବେ ବି କୌଣସି କନଫର୍ମ ନ୍ୟୁଜ୍ ଆସିନି, ବଟ୍ କଟକ ସିନେମା ପାର୍ଟ ଟୁ ଆସିବ। ଦେଖନ୍ତୁ ଗୋଟେ ମେକର୍ସ ଆଗେ ମାନେ ବହୁତ ବର୍ଷ ତଳେ ଯେଉଁମାନେ ମାନେ ସିନେମା କରୁଛନ୍ତି ତାମାନେ ତାମାନେ ଜାଣିପାରୁଛନ୍ତିନି ଯେ ସିନେମାଟା ମୋର ବହୁତ ଭଲ କଲେକ୍ସନ୍ କରିବ। ଏବେ ଗୋଟେ କେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ସିନେମାଟା ଭଲ କଲେକ୍ସନ୍ କରେ ତାର ପାର୍ଟ ଟୁ ବାର୍ଗେଇକି ସିନେମାଟାକୁ ଚଲେଇଦେବା। ବହୁତ କିଛି ବଡ଼ାର କୁହ, ତୁମର ଓ ମାଇ ଗଡ୍ କୁହ, ଯାହା ବି ସିନେମା ଆସୁ ସବୁ ଏମିତିକା ହିଁ କିନ୍ତୁ ଗୋଟେ ଟ୍ରେଣ୍ଡ ଚାଲୁଛି, ପୁରା ଇଣ୍ଡଷ୍ଟ୍ରି ହିଁ ଚାଲୁଛି, ଉଡେନ୍ ଟାଇପ୍ ଚାଲୁଛି। ଓକେ, ବଟ୍ ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ, ଏଠି ଯେଉଁ ଯେଉଁ ସିନେମାକୁ ମାନେ ଡିରେକ୍ଟର ବୁଝିପାରୁଛନ୍ତିନି ଯେ ଏଇ ସିନେମାଟା ମୁଁ ଚାଲିବ କି ନାହିଁ, ନ ବୁଝିକି ସବୁ ଡିରେକ୍ଟର ମାନେ ଯେମିତିକା ରାମ ରବି ଏମିତିକା ଭାବରେ କରିଲେ ତାମାନେ ପାର୍ଟ ଟୁ ଆସିବ। ଦେଖନ୍ତୁ ଗୋଟେ ସିନେମା ଆପଣମାନେ ଯେବେ ମେକିଂ କରିବେ ତାମାନେ ବୁଝିପାରିବେ ଯେ ନା ଏ ସିନେମାଟାର ପାର୍ଟ ଟୁ ଆସିବା ନିହାତି ଦରକାର। ଏ ସିନେମାଟା ଭଲ କଲେକ୍ସନ୍ କରିବ, ତା ପାର୍ଟ ଟୁ ଲୋକମାନେ ଖାଇବ, ଲୋକମାନେ ସେଟାକୁ ଟିକେ ଆଚିଭ୍ କରିବ। ବଟ୍ ଏଠି କଟକ ସିନେମାଟା ଯେମିତିକା ଭାବର ଏଣ୍ଡ ହେଲା, ତ ମୁଁ କହୁଥିନି କଟକ ସିନେମା ପାର୍ଟ ଟୁ ଆସିବା ଦରକାର ନାହିଁ, କାହିଁକିନା ସେମିତିକା ଭାବରେ ବି ଭଲ ମାନେ ଠିକ୍ ମତନ ହେଇନି ସିନେମାଟା, ଠିକ୍ଠାକ୍ ହେଇଛି ବଟ୍ ପାର୍ଟ ଟୁ ଯେ ଲୋକମାନେ ଗୋଟେ ଗୋଟେ ହୁଏ ନା ସିନେମା, ଯେ ଗୋଟେ ଗୋଟେ କିଛି କିଛି ଲୋକମାନେ ୱେଟିଂରେ ରୁହେ ଯେ କେବେ ସିନେମାଟା ପାର୍ଟ ଟୁ ଆସିବ, ଯେମିତିକି ହୀରାଫେରୀ 3 କୁହାଯାଉ ହଉ, ଖେଟା ମିଠା 2 କୁହାଯାଉ, ଲୋକମାନେ ଗୋଟେ ମନରେ ଗୋଟେ ଭାଇବ୍ସ ଜାଗେ ଯେ ଭାଇ ୱା ମାଇ ସେଇ ସିନେମାଟା ପାର୍ଟ ଟୁ କେବେ ଆସିବ, ଗୋଟେ ହୁଏ। ପାର୍ଟ ୱାନ୍ ଏମିତିକା ଭାବରେ ମାନେ ପାର୍ଟ ୱାନ୍ଟାକୁ ଏମିତିକା ଭାବରେ ସକ୍ସେସ୍ କରିଥିବ, ଲୋକମାନେ ପାର୍ଟ ଟୁ ଅଧିକ ତାମାନେ ୱେଟିଂ କରି ରହିବେ ଯେ ପାର୍ଟ ଟୁ କେବେ ଆସିବ। ବଟ୍ ଫାଇନାଲି ଏଠି କିନ୍ତୁ ସେମିତିକା ଭାବରେ ପାର୍ଟ ୱାନ୍ ମୋତେ ଭଲ ଲାଗିନି ଯେ ପାର୍ଟ ଟୁକୁ ମୋତେ ଭଲ ଲାଗିବ। ତ ଲୋକମାନେ ଆଇ ଥିଙ୍କ ମୋର ଓପିନିଅନ୍ ଯେ କେହି ବି ଆଇ ଥିଙ୍କ ୱେଟିଂ କରି ନାହିଁ ଏ ସିନେମାଟା ପାଇଁ, ଯାହା ବି ହେଉ ମେକର୍ ସେମାନେ ଡିସିସନ୍ ନେଇଛନ୍ତି ଯେ ପାର୍ଟ ଟୁ ଆସିବ, ଆଉ ମୁଁ ଜାଣିନି କେବେ ଆସିବ, ପାର୍ଟ ଟୁ ଆଇ ନାହିଁ କିନ୍ତୁ ମୁଁ ସେଟା ଗୁଡ଼ିକ ଅବଶ୍ୟ ମୁଁ କଥା କହିମି। ବଟ୍ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଅବଶ୍ୟ କମେଣ୍ଟ କରି କହିବେ ଏଠି କଟକର ମୁନ୍ନା ଭାଇକୁ ମାନେ ସିଦ୍ଧାନ୍ତ ଭାଇକୁ ଯେ ଦେଖିଗଲା ସିଦ୍ଧାନ୍ତ ଭାଇ ମରିଯାଇଛନ୍ତି, ଏଠି ଠିକ୍ ନା ଭୁଲ, ମୋତେ କିନ୍ତୁ ବହୁତ ଖରାପ ଲାଗିଛି, କାହିଁକିନା ସିଦ୍ଧାନ୍ତ ଭାଇକୁ ବଚିରେବା ନିହାତି ଦରକାର ଥିଲା। ଯାହା ବି ହଉ ଏଠି ସିଦ୍ଧାନ୍ତ ଭାଇ ମରିଯାଉଛନ୍ତି, ତାମାନେ ଏଠି ଆଉ କ'ଣ ନେକ୍ସଟ ମାନେ ପାର୍ଟ ଟୁରେ ଆଇ ଥିଙ୍କ କ'ଣ ଡିଫରେଣ୍ଟ ଗୋଟେ ଆକ୍ଟର, ଡିଫରେଣ୍ଟ ଗୋଟେ ଭିଲେନ୍ ବା ଡିଫରେଣ୍ଟ କିଛି ଗୋଟେ କେହି ଗୋଟେ କିଛି ଆସିବାକୁ ଯାଉଛି, ଦେଖାଯାଉ କ'ଣ ହେଉଛି। ବଟ୍ ଏଇ ଥିଲା ଆମର କଟକ ସିନେମାଟର ଏକ୍ସପ୍ଲେନ୍ ଭିଡ଼ିଓ। ତ ଯଦି ଭଲ ଲାଗିଥିଲା ତ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବ, ସହିତ ଡିସ୍କ୍ରିପ୍ସନ୍ ଆଜ୍ଞା ଆମର ଫେସବୁକ୍ ପେଜ୍ ଇନଷ୍ଟାଗ୍ରାମ ଲିଙ୍କ୍କୁ ସେଇଟା ଆପଣଙ୍କୁ ଚେକ୍ କରିଥିଲେ ଭିଡ଼ିଓ। ବାଇ ବାଇ।